ସାର୍ ଆପଣଙ୍କର ପରିଚୟ ସାର୍? ମୋ ନାଁ ବିକାଶ ଖମାରୀ, ସେକ୍ସନ ଅଫିସର ଗୋଲାମୁଣ୍ଡା। ଆଜ୍ଞା ଆଜ୍ଞା, ଆଜିର ଇଏ ଯେଉଁ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନଟା ଆପଣ କଲେ ଆପଣଙ୍କର ବିଦ୍ୟୁତ ବିଭାଗ ଆମର ଗୋଲାମୁଣ୍ଡା ସବ୍ ପାୱାର ଷ୍ଟେସନରୁ, ତ ଆର ଉଦ୍ଦେଶ୍ୟଟା କ'ଣ ସାର୍? ଆଜି ଆମର ପିଏମ୍ ୱିନ୍ ସ୍କିମ୍ରେ ଖୋଲିଜା ସିମ୍ ନଭେମ୍ବର ମାସରେ ଆମର ଫାଷ୍ଟ ପ୍ରାଇଜ୍ ଆମର ମୋବାଇଲ ଫୋନ୍ ସ୍ମାର୍ଟଫୋନ୍ ଆମର ପଦମପୁରର ନାଥବାଗ ତାଙ୍କୁ ଦିଆଯାଇଛି। ଆଉ ସେକେଣ୍ଡ ପ୍ରାଇଜ୍ ଆମର ଗରଗାବର ଆମର ଦୟାନିଧି ସାହୁ ତାଙ୍କୁ ଗୋଟେ ମ୍ୟୁଜିକ୍ ପ୍ଲେୟର ଦିଆଯାଇଛି। ଆଜ୍ଞା ତାର ମେନ୍ ମୋଟିଭ୍ ହେଉଛି ଟାଇମଲି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କର। ଆଜ୍ଞା କନଜ୍ୟୁମର ମାନେ ଆଜ୍ଞା ଉପଭୋକ୍ତା ମାନେ ଟାଇମଲି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କର। କେତେ ସମୟ ହେଲା ସାର୍ ଏଇଟା ଦେଇକିରି? এটা দীর্ঘ 4 মাস হয়েছি। এটা আমার চালুছি প্রতি সব ডিভিজনরু 3 জনকু প্রাইজ দিয়া হଉଛି প্রতি মাসরে। ଆଜ୍ଞା, ଆଗକୁ ମଧ୍ୟ ଏଇଟା ରହିବ କି ସାର୍? ହଁ। ଠିକ୍ ଅଛି ସାର୍, ଧନ୍ୟବାଦ ସାର୍। ପରିଚୟ? ନା ବିକାଶ ଖମାରୀ, ସେକ୍ସନ ଅଫିସର ଗୋଲାମୁଣ୍ଡା। ଆଜ୍ଞା, ଆଚ୍ଛା, ଆଜି ଯେନ୍ ଆମର ଦୁଇ ଜଣ ଉପଭୋକ୍ତା ଯେନ୍ ପ୍ରାଇସ୍ଟା ଆପଣମାନେ ଦେଲେ ତାର ଉଦ୍ଦେଶ୍ୟଟା କାଣା ଏ ସାର୍? ଆମର ପ୍ରାଇଜଟା ଦିଆହେଲା ପିଏମ୍ ୱିନ୍ ସ୍କିମ୍ରେ ଆମର ଖୋଲିଜା ସିମ୍ ସ୍କିମ୍ ନଭେମ୍ବର ମାସରେ ଆମର ଫାଷ୍ଟ ପ୍ରାଇଜ୍ ଆମର ମୋବାଇଲ୍ ଅଛି ସାମସଙ୍ଗ ମୋବାଇଲ୍। ଆଜ୍ଞା, ଆଉ ସେକେଣ୍ଡ ପ୍ରାଇଜ୍ ଆମର ଅଛି ମ୍ୟୁଜିକ୍ ପ୍ଲେୟର। ଆଜ୍ଞା ମେନ୍ ମୋଟିଭ୍ ହେଉଛି ଆମର ଉପଭୋକ୍ତା ମାନେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଟାଇମଲି ପେମେଣ୍ଟ କର। ଆଜ୍ଞା, ଏଇଟା ମେନ୍ ମୋଟିଭ୍। ଆଚ୍ଛା, ଏଇଟା କେତେ ସମୟ ହେଲା ଆଜ୍ଞା ଏଇ ଯେନ୍ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନଟା? এটা আমার গত 4 মাসরু চালি আসছি। প্রতি সব ডিভিজনরে 3 জনকু প্রাইজ মিলুছে। ফার্স্ট প্রাইজ ଅଛି আমার স্মার্টফোন, ଆଜ୍ଞା সেকেন্ড প্রাইজ ଅଛି আমার ମ୍ୟୁଜିକ୍ ପ୍ଲେୟର, ଆଜ୍ଞା থার্ড ପ୍ରାଇଜ ଅଛି ଆମର ସୋଲାର। ଆଜ୍ଞା ଆଜ୍ଞା, ଏଇଟା କେତେଥର ଖଣ୍ଡେ ହେଲାଣି ପ୍ରାଇଜ୍ ଆଗରୁ ଦେଇଥିଲେ କି ଆପଣ? ହଁ ଦିଆହେଇଛି। ଦିଆହେଇଛି। ଓହୋ, ଆଗକୁ ମଧ୍ୟ ଏଇଟା କେତେ ସମୟ ଯାଏ ରହିବ ସାର୍ এটা ପ୍ରାଇସ୍? କଣ୍ଟିନ୍ୟୁ ଆମ ମ୍ୟାନେଜମେଣ୍ଟ ଆମର ଯେବେ ଯାଏଁ ଆମର ଇଏ ନାହିଁ କରୁଛି ଚାଲୁଥିବ। ଚାଲିଥିବ ତ? ହଁ, ଓହୋ, ଠିକ୍ ଅଛି ସାର୍। ମ୍ୟାନେଜମେଣ୍ଟ ଡିସିଜନରେ ଚାଲିଛି ଏଇଟା। ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଠିକ୍। ପରିଚୟ? मोर परिचय है ग्राम गरगा, ग्राम पंचायत बड़थर गाँ, ଓହୋ, ब्लॉक गुलामुंडी। ଗୋଲାମୁଣ୍ଡା। ଆଜି ଆପଣ ଗୋଲାମୁଣ୍ଡାକେ ଏଇନେ ଆସିଲେ ଯେନ୍ ଆମର ବିଦ୍ୟୁତ ବିଭାଗ हाँ ଷ୍ଟ୍ରକ୍ଚର୍କେ ପାୱାର ଷ୍ଟେସନ୍ ନେଇକେ ଯେନ୍ ଆଇସନ୍, ଆଜ୍ଞା। ଇନେକେ ଆସିବାର ଉଦ୍ଦେଶ୍ୟ କାଣା? इनका आसबार उद्देश्य होचे आमे प्रति मास रे TPWDL तरफ जो लोन लाइन बिलटा जाउछे ହଁ आमे संपूर्ण हिसाब रे पैसा बांधुछु, बकिया नहीं रहबा। ସେଥିପାଇଁ ଆଜି ଆମକୁ ଡାକିକରି ଗିଫ୍ଟ ହ୍ୟାମ୍ପର ଦିଆଯାଇଛି। ସେଥିପାଇଁ ଆସିଥିଲି। ଆପଣମାନେ ରେଗୁଲାରଲି ବିଲ୍ ବାନ୍ଧୁଛନ୍ ପ୍ରତ୍ୟେକ ମାସରେ ହଁ, ସଠିକ୍ ପ୍ରତ୍ୟେକ ମାସରେ ଆମେ ରେଗୁଲାରଲି ବିଲ୍ ବାନ୍ଧୁଛୁ, ବକିଆ ନାହିଁ। ହଁ ବାନ୍ଧୁଛନ୍ ବୋଲିକରି TPWDL ତରଫରୁ ଆପଣଙ୍କୁ ଏଇଟା ଗିଫ୍ଟଟା ମିଳିଛି। ଗିଫ୍ଟଟା ମିଳିଛି। ଗିଫ୍ଟଟା କାଣା ମିଳିଛି ଆଜ୍ଞା? ଏଇଟା ଗୋଟେ ରେଡ଼ିଓ ଅଛି। ରେଡ଼ିଓ ମିଳିଛି। ହଁ। ହଁ ହଁ, ଠିକ୍ ଅଛି। ବୋଆ ତମର ନା କେନ? मोर ना नाथबाग, ନାଥବା ଗାଁ गाँ बरांग पद्मपुर। ବରାମୁଳ ପଦ୍ମପୁର ହଁ। ଗୋଲାମୁଣ୍ଡା ବ୍ଲକ। हाँ गुलामुंडा ब्लॉक जीपी मोर नुआ गाँ। ହଁ ହଁ, ଆଚ୍ଛା ବାବା, ତମେ ବି ତ ଆସିଛ, ହଁ। ତମକୁ ଏଇଟା ଗିଫ୍ଟ ମାଧ୍ୟମରେ କାଣା ମିଳିଛି? एटा ଏଇଟା तो गीत धन गोटे आमर ମୋବାଇଲ ମିଳିଛି। मोबाइल मिलिछि। ହୁଁ ହୁଁ, तो आमर लाइन बिल बोले आमे केबे बाकी करबार नहीं ढिकी किछि एने तेने करबार नहीं। हाँ, हाँ, ठीक हिसाबे जाउछु, ହଁ ठीक हिसाबे दउछु। ହୁଁ ହୁଁ। से हिसाबे गोटे मोबाइल मिलिछि मते। ଆପଣମାନେ ମନ୍ଥଲି ପୁରା ପ୍ରତ୍ୟେକ ମାସରେ ସଠିକ ହଁ, ଭାବରେ ହଁ। ଲାଇଟ୍ ଇଲେକ୍ଟ୍ରିକ ବିଲ୍ ବାନ୍ଧୁଛନ୍ ହଁ। ବୋଲିକରି ଏଇଟା ଇ ଜିନିଷ- କମ୍ପାନୀ ବା ହଁ। ସରକାର ଆପଣଙ୍କୁ सरकार आपन के ଏଇଟା ଦେଇଛି, प्रेज दिछ। ପ୍ରାଇଜ ଦିଆହେଇଛି। ମୋବାଇଲ ପାଇଛନ୍ ନାଇଁ ହଁ। ଆଚ୍ଛା, ଏ ମୋବାଇଲ ପାଇକରି ଆପଣ କେତେ ଖୁସି? खुशी। ବହୁତ ଖୁସି। ହଁ। ଆଚ୍ଛା, ଏବେ କାଣା କହିବାକୁ ଚାହିଁବେ ବାକି ଯେନ୍ ଲୋକମାନେ ଅଛନ୍ ଆମର ଯେନ୍ ବିଦ୍ୟୁତ ଉପଭୋକ୍ତା ଅଛନ୍ ହଁ। ଯେନ୍ ମାନେ बिल ଏବେ बांधबे तांको आपण काଣା कहବାକୁ से मन के बुझामु बुझाबे। ए भाई मने ठीक से बांधो, हां ଆମର କିଛି ସୁବିଧା ପାଇପାରମୁ ହଁ। କି ଯେକୌଣସି ଜିନିଷ ଗୋଟେ ଆମକୁ ସରକାର ସହଯୋଗ କରବେ ହଁ। ଦେବେ हां ବୋଲିକିରି ତ ଆମେ ଗାଁବାସୀ ନେ ପୁଣି କହିପାରମୁ। ओहो, अच्छा, आपण काଣା कहବାକୁ ଚାହିଁବେ ଏବେ ଯେନ୍ ବାକି ଯେନ୍ ଆମର ବିଦ୍ୟୁତ ଉପଭୋକ୍ତା ଅଛନ୍ ତାଙ୍କେ ଆପଣ କାଣା ଉପଦେଶ ଦେବାକୁ ଚାହିଁବେ? ମୁଇଁ ଏଟା କହିବି ଯେ ମତେ ଯାଇଥିଲି ଆଉ ମୁଇଁ ମାସକୁ ମାସ ଭଲ କରି ପଇସା ବାନ୍ଧବାର୍ ଲାଗି ମତେ ଗୋଟେ ଗିଫ୍ଟ ହ୍ୟାମ୍ପର ମିଳିଛି। ଆପଣ ମାନେ ବି ପଇସା ବାନ୍ଧନ୍ ଆର୍ ଗିଫ୍ଟ ହ୍ୟାମ୍ପର ଲାଗି ଚେଷ୍ଟା କରନ୍। ओहो, ठीक ଅଛି, ଧନ୍ୟବାଦ। ସମସ୍ତ ଭାଇକୁ बतामु।